ଜୟ ଜଗନ୍ନାଥ। ସ୍ୱାଗତ କରିଛି ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍। ଦେଖନ୍ତୁ, ମୋ ଟେରାସରେ ଆଜି ଏଇ ନୂଆ ପ୍ରକାରର ଗୋଟେ ମନ୍ଦାରଟେ ହେଇଥିଲା। ତୋଳା ତୋଳି କରି ଠାକୁର ପୂଜା କଲି। ତାପରେ ପୁଅ ପାଇଁ ପୁରବାଲା ଇଡଲି ବନେଇଦେଲି ଟିଫିନ୍କୁ। ତାପରେ ଲାଗି ପଡ଼ିଲି ଲଞ୍ଚ ପ୍ରିପାରେସନରେ। ଆଜି ମୋର ଲଞ୍ଚର ପ୍ଲାନ୍ ଥିଲା କୋଳଥ ଡାଲି, ଭାତ ତ ଏଠି ବସେଇ ଦେଇଛି, କୋଳଥ ଡାଲି, ଛତୁ ଆଳୁ ବେସର ବା ରାଇ, ତାପରେ କରିବି ପଣସରେ ଆଜି ପିଆଜି। ଯଦି ପ୍ଲିଜ୍ ଆପଣ ଭିଡ଼ିଓରେ ନୂଆ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଭିଡ଼ିଓ ଟିକେ ଫୁଲ୍ ୱାଚ୍, ରେସିପିଟା ଆସିଯିବ। ଏଠି ଦେଖନ୍ତୁ, ଯେମିତି ଆମର ଗାଉଁଲି ଷ୍ଟାଇଲରେ ଛତୁ ଆଳୁ ବେସର ହୁଏ, ମୁଁ ତ ଆଗରୁ ଭିଡ଼ିଓ ସେୟାର କରିଦେଇଛି, ଟିକେ ଟିକେ କ୍ଲିପ୍ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଛତୁ ଆଳୁ ସୋରିଷ ମସଲା ମୋର ରେଡ଼ି। ତାପରେ ଏଠି କୋଳଥ ଡାଲିରେ ଛୁଙ୍କ ଦେଇଦେଲି, ଟିକେ ଗୋଟେ ଖଣ୍ଡ ଆମ୍ବୁଲ ପକାଇକି, ରସୁଣ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ରର ଛୁଙ୍କ ଦେଇଦେଲି। ତାପରେ ମୋର ପଣସ ପିଆଜି ପାଇଁକା ସବୁ ରେଡ଼ି। ସେଟାକୁ ସିଝା ବସେଇଦେଲି ହଳଦୀ ଲୁଣ ଦେଇକି। ତାପରେ ଟେରାସ୍ ଗାର୍ଡ଼େନରୁ କିଛି ଭୃଷଙ୍ଗ ପତ୍ର ନେଇ ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଦର ଦର ବଟା କରିକି ତା ଦେହରେ ପଣସ ପକାଇ, ବୁଟ ଡାଲି କିଛି ଭିଜେଇଥିଲି, ଫାଳା ବୁଟ ଡାଲି, ତାକୁ ମିଶାଇ ଦେଲି, ବେସନ ଦେଲି, ଲୁଣ ହଳଦୀ ଦେଲି, ଭଲସେ ଦଳିଲି। ତାପରେ କଟା ପିଆଜ ଦେଇକି ଆଉ ଟିକେ ଗୋଳେଇ ଦେଲି। କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲୋର୍ ଦେଇ ଭଲସେ ଗୋଳେଇଲି। ଗୋଳେଇକି ତାକୁ ପିଆଜି ସେପ୍ର ଟିକି ଟିକି କରି ଏବେ ଛାଣିବା। ସତରେ ସାଙ୍ଗମାନେ, ଗୋଟେ ୟୁନିକ୍ ଡିଶ୍ଟା ବହୁତ ଟେଷ୍ଟି ଲାଗୁଥିଲା। କାହିଁକିନା ପଣସରେ ତ ଆପଣମାନେ ବହୁତ ସାରା ଆଇଟମ୍ ଟ୍ରାଏ କରିଥିବେ, ଥରେ ଏଇଟା ଟ୍ରାଏ କରି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ସତରେ ବହୁତ ଟେଷ୍ଟି ଲାଗୁଥିଲା। ଏମିତି ଥରେ ନିହାତି ବନାନ୍ତୁ ପଣସ ସିଜିନ୍ ଯିବା ପୂର୍ବରୁ। ମୋର ଆଜି ଲଞ୍ଚ ଛତୁ ପାଗ ପାଣି।